ଯେତେବେଳେ ପ୍ରଳୟ ଜଳରେ ଗର୍ଭୋଦକ ସାଇ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶାୟିତ ଥିଲେ, ସେତେବେଳେ ତାଙ୍କର ନାଭି କମଳରୁ ସ୍ୱୟଂ ବେଦମୟ ବ୍ରହ୍ମା ପ୍ରାଦୁର୍ଭୂତ ହୋଇଥିଲେ। ବ୍ରହ୍ମା ସେତେବେଳେ କାହାକୁ ଦେଖିବାକୁ ନ ପାଇ ଚାରିଦିଗକୁ ଗ୍ରୀବା ବୁଲେଇଲେ। ତାଙ୍କର ଚାରିଦିଗକୁ 4ଟି ମୁହଁ ହୋଇଗଲା। ବ୍ରହ୍ମା ଯେଉଁ ପଦ୍ମଫୁଲ ଉପରେ ବସିଥିଲେ, ତାହା କିପରି ସୃଷ୍ଟି ହୋଇଛି ବୋଲି ସେ ଜାଣିପାରିଲେ ନାହିଁ। ସେ ପୁନରାୟ ପଦ୍ମନାଡ଼ ଛିଦ୍ର ଦେଇ ଜଳ ମଧ୍ୟକୁ ପ୍ରବେଶ କଲେ ଓ ପଦ୍ମର ଆଧାରଭୂତ ନାରାୟଣଙ୍କର ନାଭିଦେଶ ପର୍ଯ୍ୟନ୍ତ ଯାଇ ମଧ୍ୟ କିଛି ଜାଣିପାରିଲେ ନାହିଁ। ପୁନର୍ବାର ନିଜ ସ୍ଥାନକୁ ଫେରି ଆସିଲେ ଏବଂ 100 ବର୍ଷ କାଳ ଭଗବାନଙ୍କର ଧ୍ୟାନ କରୁ କରୁ ହୃଦୟ ମଧ୍ୟରେ ଏକ ପରମ ଶୋଭନୀୟ ଭକ୍ତବତ୍ସଳ ପୁରୁଷଙ୍କୁ ଦେଖିବାକୁ ପାଇଲେ। ସେତେବେଳେ ରଜଗୁଣଯୁକ୍ତ ବ୍ରହ୍ମା ଲୋକ ସୃଷ୍ଟି କରିବାକୁ ଇଚ୍ଛା କଲେ। ତାଙ୍କର ନାଭି ସରୋବର ଜାତ ପଦ୍ମ, ଆତ୍ମା, ପ୍ରଳୟକାଳୀନ ବାୟୁ ଆଉ ଜଳ ଓ ଆକାଶ, ଏହି ପଞ୍ଚାବୟବ ଅବଲୋକନ କଲେ ଏବଂ ସୃଷ୍ଟି ବିଷୟରେ ଅଭିନିବିଷ୍ଟ ହୋଇ ଭଗବାନଙ୍କର ସ୍ତବ କରିବାକୁ ଲାଗିଲେ।